ବିଜେପି କର୍ମୀଙ୍କ ଭିତରେ ନେତାଙ୍କ ଭିତରେ ଯେଉଁ ଜୋସ୍ ଆପଣ ଦେଖୁଛନ୍ତି, ଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ। ଇଏ ବହୁତ ଦିନ ପରେ ଏଭଳି ଗୋଟେ ମୌକା ଆସିଛି ବିଜେପି ପାଇଁ ଏଭଳି ଢଙ୍ଗର ଏଭଳି ମାସିଭ ଭାବରେ ସେଲିବ୍ରେସନ୍ କରିବା ପାଇଁ, ଉତ୍ସବ ମନେଇବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି। ତାଙ୍କ ବଡ଼ି ଲାଙ୍ଗୁଏଜ୍ ଯେଉଁଭଳି ଭାବରେ ଅତି ଉତ୍ସାହର ଶୀର୍ଷରେ ପହଞ୍ଚିଛି ଆପଣ ଦେଖୁଛନ୍ତି। ତମାମ ନେତା କର୍ମୀ ସମସ୍ତେ ଏକାକାର ହୋଇକି ବର୍ତ୍ତମାନ ନାଚ ବାଜାରେ ମାତିଛନ୍ତି, ବାଜା ବାଜୁଛି, ନାଚରେ ମାତିଛନ୍ତି। ଆପଣ ଦେଖୁଛନ୍ତି ଇଏ ବିଜେପି ପ୍ରଦେଶ କାର୍ଯ୍ୟାଳୟ ପରିସରର ଦୃଶ୍ୟ। ଯେତେ ଉପନିର୍ବାଚନ ଅନୁଷ୍ଠିତ ହୋଇଛି 2019 ପରବର୍ତ୍ତୀ ସମୟରେ ବିଜେପି ଏପରିକି ବାଲେଶ୍ୱର ଉପନିର୍ବାଚନ ଯେଉଁଠି ବିଜେପି ହାତରେ ଥିଲା ସେ ଆସନ, ତାକୁ ମଧ୍ୟ ହରାଇବାକୁ ପଡ଼ିଥିଲା। ତ ଇଏ ବହୁ ପ୍ରତୀକ୍ଷିତ ବିଜେପି ପାଇଁ ଇଏ ଦିନ, ଯେତେବେଳେ କି ବିଜେଡ଼ିର ଲଗାତାର ବିଜୟର ଧାରାକୁ ଭାଙ୍ଗିଛି ବିଜେପି, ଏବଂ ସେଇଟା ତା ପାଇଁ ସବୁଠୁ ବଡ଼ କଥା। ଏବଂ ଏ ଫଳାଫଳ ସେତିକି ବେଳେ ଆସୁଛି ଯେଉଁ ସମୟରେ ସାଧାରଣ ନିର୍ବାଚନକୁ ଆଉ ଦେଢ଼ ବର୍ଷ ପାଖାପାଖି ସମୟ ବାକି ଅଛି। ତ ସମୟ ନିର୍ବାଚନ ପରବର୍ତ୍ତୀ ନିର୍ବାଚନକୁ ସମୟ ପାଖେଇବା ସହିତ ଓଡ଼ିଶାର ଭୋଟରଙ୍କର ମୁଡ୍ ପରିବର୍ତ୍ତନ ହେଉଛି, ତାହା ଏ ଧାମନଗର ନିର୍ବାଚନ ଫଳାଫଳର ଗୋଟେ ସଙ୍କେତ ବୋଲି କୁହାଯାଇପାରିବ କି? ଇଏ ହେଉଛି ପ୍ରଶ୍ନ। ଏବଂ ଏ ଯେଉଁ ସଫଳତା, ଏ ଯେଉଁ ଧାରା ଆରମ୍ଭ ହୋଇଛି, ଏଇ ଧାରା ଆଗକୁ ମଧ୍ୟ ଅବ୍ୟାହତ ରହିବ। ତେଜେଶ୍ୱର ପରିଡ଼ା ଲଗାତାର ଅଛନ୍ତି ବିଜେପି ମୁଖପାତ୍ର ଆମ ସହିତ ଷ୍ଟୁଡ଼ିଓରେ। ତେଜେଶ୍ୱର ବାବୁ, ବିଜୟ ମିଳିବା ନିଶ୍ଚିତ ରୂପେ ଗୋଟେ ସଫଳତା, କିନ୍ତୁ ବିଜୟକୁ ବଜାୟ ରଖିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ଆଗକୁ ଆସୁଛି। ଦେଖନ୍ତୁ, ଏ ବିଜୟ ସହିତ ମଧ୍ୟ ଆଉ ଗୋଟେ ଦୁଇଟା କଥା ଆପଣଙ୍କୁ କହୁଛି। ଆପଣ ଦେଖିବେ ଗତକାଲି ଦୁଇଟା ଜାଗାରେ, ଗୋଟେ ହେଉଛି ପିପିଲି, ଗୋଟେ ହେଉଛି ଚାନ୍ଦବାଲି, ଯେଉଁ ଜାଗାରେ ବିଧାୟକ ହେଉଛନ୍ତି ବିଜୁ ଜନତା ଦଳ, ସେଇଠି ସରପଞ୍ଚ ପାଇଁକି ମଧ୍ୟ ତୃଣମୂଳ ସ୍ତରରେ ନିର୍ବାଚନ ହୋଇଥିଲା, ଯେଉଁଠି ବିଜେପି ସମର୍ଥିତ ପ୍ରାର୍ଥୀମାନେ ଜିତିକି ଆସିଛନ୍ତି। କାଲି ସବୁଆଡ଼େ ମିଡ଼ିଆରେ ମଧ୍ୟ ଏ କଥା ଚର୍ଚ୍ଚା ଅଛି। ଏବଂ ଆମେ ଯେତେବେଳେ ଭୋଟ୍ କଥା କହୁଛୁ, ତୃଣମୂଳ ସ୍ତରକୁ ଆମେ ଦେଖୁ, ପଞ୍ଚାୟତ ସ୍ତରକୁ ଆମେ ଦେଖୁ, ବୁଥ୍ ସ୍ତରକୁ ଆମେ ଦେଖୁ, ସାହି ସାହିର କଥା ଆମେ ଦେଖୁ। ତେଣୁ କେଉଁଠି ନା କେଉଁଠି ଏ ଏ ବିଜୟର ଧାରା କେବଳ ଧାମନଗରରେ ସୀମିତ ହୋଇକରି ନାହିଁ, ଇଏ ଇଏ ପିପିଲି ଗଲାଣି, ଇଏ ଚାନ୍ଦବାଲି ଗଲାଣି, ଇଏ ବହୁତ ଜାଗାକୁ ବ୍ୟାପକ ହୋଇଗଲାଣି। ଏବଂ ପଦ୍ମପୁର ଆମେ ନିଶ୍ଚିତ ଭାବରେ ଗୋଟେ ବହୁତ ବ୍ୟାପକ ଭୋଟ୍ରେ ଆମେ ଜିତିବୁ, ଏବଂ ଏବଂ 147ଟା ନିର୍ବାଚନ ମଣ୍ଡଳୀ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ, ଯେଉଁଟା 2024ରେ ଆପଣ ଦେଖିବାକୁ ପାଇବେ।